ଜଗନ୍ନାଥ ସାଙ୍ଗମାନେ। ଆଜି ଦେଖନ୍ତୁ, ଆମର ରାତି ପାଇଁ ଆମର ପଖାଳ ହେବ। ସେଥିପାଇଁ ପଖାଳ ଖିଆ ହେବ। ସେଥିପାଇଁ ଆମର ଏଠି ବାଇଗଣୀ ମୋ ବୋଉ ଛାଣୁଛି ବସିକି। ଯେଉଁ ରେଟ୍ରେ ଗରମ ହେଉଛି, ବଢ଼ି ଚୁରା ହେବ ବା ଏଠି ଆଳୁ କଟା ହେଇଛି, ଆଳୁ ଭଜା ହେବ, ବଢ଼ି ଚୁରା ଆଉ ଏଠି ବାଇଗଣ ପଖାଳ ପାଇଁ। ମାନେ ଯେଉଁ ରେଟ୍ରେ ଗରମ ହେଉଛି, ଆଉ ପଖାଳ ଛଡ଼ା ଆଉ ଗରମ ଖାଇ ହେବନି। ସେଥିପାଇଁ ରାତିରେ ଆମର ପଖାଳ ହେବ। ଆଉ କ'ଣ ହେବ ସେତିକି? ବାଇଗଣ ହେଉଛି ଆଉ ଭେଣ୍ଡି ଆଳୁ ଭଜା ହେବ। ଭେଣ୍ଡି ଆଳୁ ଭାଜିବ? ଭେଣ୍ଡି ଆଳୁ ଭଜା ହେବ, ବଡ଼ି ଚୁରା ହେବ। ମାନେ ଆପଣ ଆଡ଼େ ଗରମ ହେଉଛି ନାଇଁ କହିବେ? ଆମର ଏପଟେ ଯେଉଁ ରେଟ୍ରେ ଗରମ ହେଉଛି, ମାନେ କେନ୍ଦ୍ରାପଡ଼ାରେ। ଏଠି ମୋ ବୋଉ ବାଇଗଣ ଛାଣୁଛି ବସିକି। ମୁଁ ଘରକୁ ଆସିଛି ବୋଲି ମୋ ବୋଉ କେତେ ହଇରାଣ ହେଉଛି। କାହିଁକିନା ମୋ ବୋଉ, ଆମେ ଘରକୁ ଆସିଛୁ, ଆମେ ଏଠି ବସୁଛୁ, ମୋ ବୋଉ ଖାଲି ରୋଷେଇ କରିକି, ଯେଉଁ ରେଟ୍ରେ ଗରମ ହେଉଛି, ଆମକୁ ଖାଲି ରୋଷେଇ କରିକି ଖାଇବାକୁ ଦେଉଛି। ତମକୁ କରିକି ଦେବେନି ଆଉ କାହାକୁ ଦେବେ? ଆଉ ଝିଅ ପୁଅକୁ ଦେବେ ନା ଆଉ କରିକି ଆଉ। ଦେଖୁଛ ମୋ ବୋଉ କେମିତି, ମାନେ ସମସ୍ତଙ୍କର ଏମିତି ମାନେ ମା ମାନେ କରିକି ଦିଅନ୍ତି ନା ଖାଲି। ଆମ ରାତି ଖାଇବା ଆସିଗଲା। ରାତିରେ ପଖାଳ ତ ଖିଆ ହେବ ଜାଣିଛନ୍ତି। ଭେଣ୍ଡି ଭଜା ହେଇଛି, ଏଇଟା ହେଉଛି ଆମର ପିଆଜି ଛଣା ହେଇଛି, ବାଇଗଣ, ଏଇଟା ଗାଧୁଆବେଳେ ଛୁଇଁ ତରକାରୀ ହେଇଥିଲା, ଛୁଇଁ ତରକାରୀ ଅଛି। ଆଉ ଏପଟରେ ଆମର ଦଳାଦଳି ଚାଲିଛି ଆଉ, ମାନେ ଖାଲି ଭେଣ୍ଡି ରସୁଣ ପକେଇକି ଦଳା ଦଳିଛି। ଆଉ ଏଠି ବଢ଼ି ଚୁରା, ଆମ୍ବ। ଆଉ ଆମର ଆମ୍ବ ଗଛ ଅଛି ବୋଲି ଆମର ଖାଲି ଆମ୍ବ ଖିଆ ହେଉଛି। ଆଉ ଏପଟରେ ଶାଗ ଅଛି, ଶାଗ ଦେଖେଇବି। ଆମର ରାତିରେ ପଖାଳ। ଆପଣମାନଙ୍କର କ'ଣ ରାତିରେ ପଖାଳ ଖାଉଛନ୍ତି, କ'ଣ ଖାଉଛନ୍ତି, କମେଣ୍ଟ କରିକି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।